ଗୋଟେ ସ୍ତ୍ରୀ ସେହି ପୁରୁଷ ଉପରେ ସବୁବେଳେ ଖୁସିରେ ରହିଥାନ୍ତି, ଯେଉଁ ପୁରୁଷ ଶାରୀରିକ ସମ୍ପର୍କ ବନାଇବା ସମୟରେ ତାଙ୍କୁ ପୂରାପୂରି ସନ୍ତୁଷ୍ଟ କରିଦେଇଥାନ୍ତି। ଯେତେବେଳେ ଅଧିକାଂଶ ଝିଅମାନେ ଏକୁଟିଆ ଥାନ୍ତି ଓ ଶାରୀରିକ ସମ୍ପର୍କ ବନାଇବାକୁ ନେଇ ମନେ ମନେ ଉତ୍ତେଜନାରେ ଭରି ଯାଇଥାନ୍ତି, ତେବେ ସେତେବେଳେ ସେ ନିଜକୁ ସନ୍ତୁଷ୍ଟ କରିବା ପାଇଁ ନିଜର ଦୁଇ ସ୍ତନକୁ ନିଜେ ହିଁ ଅଧିକ ଚିପିଥାନ୍ତି। ଯେଉଁ ମହିଳାର ଗୁପ୍ତାଙ୍ଗ କଳା ହୋଇଯାଇଥାଏ, ତେବେ ତାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ପୁରୁଷକୁ ସବୁଠାରୁ ଅଧିକ ଆନନ୍ଦ ଆସିଥାଏ। ଗୋଟେ ସ୍ତ୍ରୀକୁ ଜଲଦି ଉତ୍ତେଜିତ କରିବା ପାଇଁ ଗୋଟେ ପୁରୁଷକୁ ପ୍ରଥମେ ତାର ଗୁପ୍ତାଙ୍ଗକୁ ଉତ୍ତେଜିତ କରିବାକୁ ପଡ଼ିବ। କରିବା ସମୟରେ ମହିଳାଙ୍କ ସ୍ତନକୁ ଜୋର ଜୋର ଚିପିବା ଅପେକ୍ଷା ହାଲୁକା ହାତରେ ଧୀରେ ଧୀରେ ଚିପନ୍ତୁ। ଦାନ୍ତରେ ହାଲୁକା ହାଲୁକା କାମୁଡ଼ନ୍ତୁ। ସ୍ତନ ଉପରେ ତେଲ ଲଗାଇ ମାଲିସ କରନ୍ତୁ ଓ ମହୁ ବା କ୍ରିମ୍ ଲଗାଇ ଚାଟନ୍ତୁ। ଏହାଦ୍ୱାରା ମହିଳା ପୂରାପୂରି ସନ୍ତୁଷ୍ଟ ହୋଇଯିବେ। ସାଇକୋଲୋଜି ଅନୁସାରେ ଯଦି ଆପଣ ହସ୍ତମୈଥୁନ କରିବାର ଅଭ୍ୟାସ ଥାଏ, ତେବେ ଆପଣ ଯେତେ ମହିଳାଙ୍କ ସହିତ ସମ୍ବନ୍ଧ ବନାନ୍ତୁ, ଯେ ପର୍ଯ୍ୟନ୍ତ ହସ୍ତମୈଥୁନ କରିନାହାନ୍ତି, ଆପଣ କେବେ ବି ସନ୍ତୁଷ୍ଟ ହେବେନି। ଛିଡ଼ା ହୋଇ ପରିସ୍ରା କରିବା ଦ୍ୱାରା ସହବାସ କରିବାର କ୍ଷମତା କମ୍ ହୋଇଯାଇଥାଏ, କାରଣ ଛିଡ଼ା ହୋଇ ପରିସ୍ରା କରିବା ଦ୍ୱାରା ମୂତ୍ରାଶୟ ସଠିକ୍ ଭାବରେ ଖୋଲି ହୋଇନଥାଏ। ସାଇକୋଲୋଜି ଅନୁସାରେ ଯେଉଁ ପୁରୁଷ ଅଧିକ ଖରାପ ଫିଲ୍ମ ଦେଖନ୍ତି ବା ସବୁବେଳେ କେବଳ ସହବାସ ବିଷୟରେ ଚିନ୍ତା କରନ୍ତି, ସେ ପୁରୁଷ ମାନସିକ ଭାବେ କମଜୋର ହୋଇଯାଇଥାନ୍ତି। ସାଇକୋଲୋଜି ଅନୁସାରେ ଜଣେ ନାରୀ ସେହି ପୁରୁଷ ପ୍ରତି ଶୀଘ୍ର ଆକର୍ଷିତ ହୋଇଯାଇଥାଏ, ଯିଏ ନିଜ ତରଫରୁ ତାଙ୍କ ସହିତ କଥାବାର୍ତ୍ତା କରିବାର ପ୍ରୟାସ କରିଥାଏ। ସାଇକୋଲୋଜି ଅନୁସାରେ ଯେଉଁ ପୁରୁଷର ଗୁପ୍ତାଙ୍ଗ ଦୁର୍ବଳ ଓ ତୁରନ୍ତ ଉତ୍ତେଜିତ ହେଉନଥାଏ, ତେବେ ଶାରୀରିକ ସମ୍ବନ୍ଧ ସମୟରେ ଗୁପ୍ତାଙ୍ଗରେ ସୋରିଷ ତେଲ ଲଗାଇବା ଉଚିତ।